ସାହସନ ପାଲଟିଛି ପକ୍କା ଘର ଯୋଜନା। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ବର୍ଷ ବର୍ଷ ଧରି ଚାଳ ଆଉ ପାଲ ପକ୍କା ଘରେ କଟୁଛି ଜୀବନ। କିଏ ଚାଳ ଛପର ଘରେ ରହୁଛି ତ ଆଉ କିଏ ଭଙ୍ଗା ଆଜବେଷ୍ଟ ଘରେ। ସେପଟେ କିନ୍ତୁ ପକ୍କା ଘର ଯୋଗାଇଥିବା ବାହାବାହା ନେଇଛନ୍ତି ସରକାର। ଗୋଟିଏ କି ଦୁଇଟି ନୁହଁ, ଗୋଟିଏ ଗ୍ରାମର ଚାଳିଶ ପରିବାର ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଗଞ୍ଜାମ ଖଲିକୋଟ ବ୍ଲକ ବଡ ନୂଆପଲ୍ଲୀ ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ଗାଁରେ ପ୍ରାୟ 52 ପରିବାର ବସବାସ କରୁଥିବା ବେଳେ କେବଳ 10 ପରିବାରକୁ ପକ୍କା ଘର, 40ରୁ ଉର୍ଦ୍ଧ୍ୱ ପରିବାର ଝାଟି ମାଟି ଚାଳ ଭଙ୍ଗା ଦଦରା ଟିଣ ଘରେ ବସବାସ କରନ୍ତି। କାହା ଘର ଭଙ୍ଗା ଆଜବେଷ୍ଟ ଉପରେ ଜରିପାଲ ଯୋଡ଼ାଯାଇଛି ତ ଆଉ କାହା ଟାଇଲ ଘରେ ପାଣି ଗଳୁଛି। ଘରଗୁଡ଼ିକ ଉପରେ ଗଛ ଉଠୁଥିବା ବେଳେ ବର୍ଷା ଦିନେ ଏମାନଙ୍କ ଅବସ୍ଥା କହିଲେ ନ ସରେ। ବାରମ୍ବାର ଏମାନେ ସରପଞ୍ଚ ପାଖକୁ ଦୌଡ଼ୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେ ଚାଳ ଘରେ ଆଗା ସେମିତି ରହୁଛୁ, ବର୍ଷା ହେଇଗଲେ ଛାତ ଘରକୁ ଯାଉଛୁ ଭାରି, ଏଇ କୋଠ ଘରକୁ ଆଗା ପଳାଉଛୁ ଭାରି। ଗାଁ ଘରେ ତ ଭୂତ ଭୂତ ଗଳୁଛି ଆଉ ପାଲୁ ବାନ୍ଧିଲେ ସେମିତି ପାଲୁ ଫାଲୁ ସହିତ ସବୁଯାକ ଉଠେଇ ଯାଉଛି। କେତେ କହୁଛୁ, କହିଲେ ହଁ ଆଜି କରିଦେବୁ କାଲି କରିଦେବୁ। ଏ ସରପଞ୍ଚ ବିଡିଓ ଏମଏଲ ଜେଇ ହଁ କରିଦେବୁ ବୋଲି। ସରକାରଙ୍କ ପକ୍କା ଘର ଯୋଜନା କେତେ ସଫଳ ତାହା ଏହି ଗାଁର ଚିତ୍ରକୁ ଦେଖିଲେ ଜଣାପଡୁଛି। ନା ଏମାନଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ନା ମିଳୁଛି ମୋ କୁଡ଼ିଆ ଯୋଜନାରେ। ତଥାପି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନି ଏହି ଗାଁ ଉପରେ। ମାଟି ଘର ଚାଳ ଘର ଅଛୁ ଆଉ ବାଣିଆ ପଞ୍ଚାୟତରେ ଏମିତି କିଛି ହେଲେ ସାହାଯ୍ୟ କରୁନାହାନ୍ତି। ବନ୍ୟା ସହାୟତରେ ଆସିଲା ବେଳୁ ଆଉ ପଳାଉଛୁ ଇସୁକିଲୁ ଘରକୁ। ଏବେ ତ ନଗଡାଉନ ହେଇଗଲା, ଦୁଇ ବର୍ଷ ହେଲା ବେଳୁ ଏମିତି ଆଉ କିଛି ମିଳିଲା ନାହିଁ। ହଁ ଦେବା ଦେବା ହେଲେ କହି ତ ଦେଲେ ନାହିଁ ଆଉ। ଗରିବଙ୍କ ପାଇଁ ଯଦି ପକ୍କା ଘର ସାତ ସପନ, ତାହେଲେ କାହା ପାଇଁ ପକ୍କା ଘର ଯୋଜନା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ଖଲିକୋଟ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।